ก็ว่าไปว่าว่าไปว่าเอ้ยก้องกี่เดือนนับเถอะนับเถอะเลยไอ้อะไรก้องนกขุดมากว่าได้สิลูกอะไรนับเถอะเลยอะไรสูงนี่ลูกว่าได้รามจันทร์รัชหังสีเดลิบะว่าไปว่าก้องก็เหรอସେ ତ କାଲି ଠୁ ରଜା ହେଲେ ନିତୁ ଆଜି ମାସୁ ନା ତିଆରେ ଆରେ ଗୋଟେ କଥା କହିବେ ଆରେ ସେ ତମାଟା ପାଖରେ ମୋର ଟିକିଏ କାମ ଥିଲା ବା ଏ ଆଇ ବୋଲ ମୁଁ କଣ ଶୁଣୁଛି ତୁ କଣ ପାରା ଖାଉଛୁ ଆରେ କୋଉ ପରୀକ୍ଷା କହୁଛୁ ବା କୋଉ ଖାଉଛା କହୁଛୁ କୋଉ ପରୀକ୍ଷା କହୁଛୁ ଆରେ କଣ ଭାବିଲ କି ରେ ଆମେ ବେଡ଼ା ଖାଇ ବେଡ଼ା ଖାଇ ତାକୁ ଚକିଆରେ ବେଡ଼ା ଖାଇ Bye.
କିଛି କାମ ଥିଲା କି କ'ଣ ହୋଇଛି କୁହନ୍ତୁ ନା ଏଇ କ'ଣ ହୋଇଛି ଆଇ ତୋର ଆଲୋ ଯାହା ପଚାରିବି ସବୁ ସତ କଥା ତୁ କହିବୁ ତ ଆପଣ ମୋତେ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି ଆଲୋ କହିବୁ ତାହେଲେ ଶୁଣିବା ଆଲୋ ସତ୍ୟ ସତ୍ୟ ତ୍ରିପାର ସତ କରି କୁହ ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ ତୁମେ ମୋତେ କେଉଁ କଥା ପଚାରିବ କେ ମୋତେ ସତ୍ୟ ସତ୍ୟ ଦେବାର ସତ୍ୟ କରିବାକୁ ପଡିବ ଆଲୋ ଦେଖମ ଆଲୋ କି ଭିଡ ନାହିଁ ନାଇଁ ବଝି ଗଲାଣି ନା ଆମେ ଖାଦୁ ଲୁକୁଛି ନା ଶୁଣିଲ ଆଲୋ ତୋତେ ଗୋଟେ ଛୋଟ କଥା ଟିକେ ପଚାରିବି ତୁ କ'ଣ ତ ଆଇ କଥା ରଖିବୁନି ହଁ ଆପଣଙ୍କର କଥା ମାନେ ସତ୍ୟ ସତ୍ୟ ଦେବାର ସତ୍ୟ କରୁଛି ମୁଁ ଯାହା କହିବି ସମ୍ପୂର୍ଣ୍ଣ ସତ କହିବି ଆଲୋ ମୋ ନା ତୁଣିଟା କୁଆଡ଼େ ଭଲ ବା ତାହେଲେ ଶୁଣିବା ଶୁଣ ଶୁଣ ଆହ